ହରିଓମ ଚିଲଡ୍ରେନ୍। ଆଜି ଆମେ ପତ୍ର ଲିଖନର ନିୟମ ବିଷୟରେ ଜାଣିବା। ବହିପତ୍ର ଓ ପାଠପଢ଼ା ଉପକରଣ କିଣିବା ପାଇଁ ତୁମର ଟଙ୍କା ଆବଶ୍ୟକ। ସେଥିପାଇଁ ତୁମେ ତୁମ ବାପାଙ୍କ ନିକଟକୁ ପତ୍ର ଲେଖିବ। ଧରିନିଅ, ତୁମେମାନେ ରାଉରକେଲା ସହରରେ ତୁମ ମାଙ୍କ ସାଙ୍ଗରେ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ସାଙ୍ଗରେ ରହୁଛ, କିନ୍ତୁ ତୁମ ବାପା ତାଙ୍କ ଚାକିରି ବା ବ୍ୟବସାୟ ପାଇଁ ଅନ୍ୟ କୌଣସି ସହରରେ ବା ଅନ୍ୟ କୌଣସି ସ୍ଥାନରେ ରହୁଛନ୍ତି। ତ ପାଠପଢ଼ା ଓ ଅନ୍ୟ ତୁମର ଯାହା ବି ଆବଶ୍ୟକତା, ସେଥିପାଇଁ ତୁମର ଯେଉଁ ଟଙ୍କା ଆବଶ୍ୟକ, ତାକୁ ପଠାଇବା ପାଇଁ ତୁମେ ବାପାଙ୍କ ନିକଟକୁ ପତ୍ର ଲେଖିବ। କିପରି ସେ ପତ୍ର ଆମେ ଲେଖିବା, ସେ ବିଷୟରେ ଆସ ଆଲୋଚନା କରିବା। ପିଲାମାନେ, ଆମର ପତ୍ର ହେଉଛି ଦୁଇ ପ୍ରକାରର, ଔପଚାରିକ ଏବଂ ଅନୌପଚାରିକ, ଯାହାକୁ ଇଂରାଜୀରେ ଆମେ ଫର୍ମାଲ ଲେଟର ଏବଂ ଇନଫର୍ମାଲ ଲେଟର ବୋଲି କହିଥାଉ। ଔପଚାରିକ ପତ୍ର ବା ଫର୍ମାଲ ଲେଟରରେ ଆମର ଆସୁଛି ଦରଖାସ୍ତ। ତୁମେମାନେ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟକୁ ଯେଉଁ ଦରଖାସ୍ତ ଲେଖ ବା କୌଣସି ସରକାରୀ ବା ବେସରକାରୀ ସଂସ୍ଥାର ଅଧିକାରୀଙ୍କୁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବା ଅଧିକାରୀଙ୍କୁ କୌଣସି ଆବଶ୍ୟକତା ପୂରଣ ପାଇଁ ସେହି ସଂସ୍ଥାର କର୍ମଚାରୀମାନେ ଯେଉଁ ଆବେଦନ କରିଥାନ୍ତି ବା ଦରଖାସ୍ତ ଲେଖିଥାନ୍ତି, ତାହା ମଧ୍ୟ ଆମର ଔପଚାରିକ ପତ୍ର ବା ଫର୍ମାଲ ଲେଟରରେ ଆସୁଛି। ଅନୌପଚାରିକ ପତ୍ର ବା ଇନଫର୍ମାଲ ଲେଟର କହିଲେ ଆମର ଚିଠି, ଘରୋଇ ଚିଠି। ପରିବାରର ସଦସ୍ୟ, ଯେପରିକି ଆମର ବାପା, ମା, ଅଜା, ଆଈ, କାକା, ଖୁଡ଼ି, ଆମର ସମ୍ପର୍କୀୟ ମାନଙ୍କୁ, ଆମର ସାଙ୍ଗସାଥୀମାନଙ୍କୁ ଆମେ ଯେଉଁ ଚିଠି ଦେଇଥାଉ, ତାକୁ କୁହାଯାଏ ଇନଫର୍ମାଲ ଲେଟର ବା ଅନୌପଚାରିକ ପତ୍ର। ଆଜି ଆମେ ଏଇ ଇନଫର୍ମାଲ ଲେଟର ବା ଚିଠି ଗୋଟିଏ ଲେଖିବା। ବାପାଙ୍କ ନିକଟକୁ ଟଙ୍କା ପଠାଇବାକୁ ଲେଖିବା, ଯାହାକି ହେଉଛି ଗୋଟିଏ ଅନୌପଚାରିକ ପତ୍ର ବା ଇନଫର୍ମାଲ ଲେଟର। ପିଲାମାନେ, ତୁମେ ତୁମ ଓଡ଼ିଆ ଖାତାରେ ପ୍ରଥମେ ଉପରେ ତୁମର ପତ୍ର ଲିଖନର ତୁମର ନାମଟି ଲେଖିନେବ ଯେ ବହିପତ୍ର ଏବଂ ପାଠପଢ଼ା ଉପକରଣ କିଣିବା ନିମନ୍ତେ ବାପାଙ୍କ ନିକଟକୁ ପତ୍ର। ତାପରେ ତୁମେ ତୁମର ମାର୍ଜିନ୍ ଲାଇନ୍, ତୁମର ବାମ ପଟର ମାର୍ଜିନ୍ ଲାଇନ୍କୁ ଲାଗି କରିକି ତୁମେ ଲେଖିବ ପୂଜନୀୟ ବାପା। ବାପା ହେଉଛନ୍ତି ଗୁରୁଜନ, ତେଣୁ ତାଙ୍କ ପାଇଁ ତୁମେ ପୂଜନୀୟ ବ୍ୟବହାର କରିକି ଲେଖିବ ପୂଜନୀୟ ବାପା ଏବଂ ତା ପାଖରେ କମା ଦେବ। ଏବଂ ତୁମର ଡାହାଣ ପାଖର ମାର୍ଜିନ୍କୁ ଲାଗି କରିକି ତୁମେ ଏଇପଟେ ଠିକ୍ ଏଇଠି ତୁମେ ଲେଖିବ ତୁମ ସ୍ଥାନର ନାମ ରାଉରକେଲା, କମା, ତାପରେ ଯୋଉ ତାରିଖରେ ତୁମେ ପତ୍ରଟି ଲେଖିବ, ସେହି ତାରିଖର ତୁମେ ତାରିଖ ଦେବ। ଯେମିତି ଏଠାରେ ଲେଖା ହେଇଛି ତାରିଖ 2/7/20 ରିଖ। ଠିକ୍ ଏହିପରି ଭାବରେ ତୁମେ ତାରିଖଟି ଲେଖିବ ଏବଂ ତାରିଖ ଲେଖି ସାରିଲା ପରେ ତୁମେ ପୂର୍ଣ୍ଣଚ୍ଛେଦ ଦେବ। ପ୍ରଥମ ପାରାଗ୍ରାଫ ବା ଅନୁଚ୍ଛେଦରେ ତୁମେ ଆଗ ପ୍ରଥମେ ବାପାଙ୍କୁ ପ୍ରଣାମ ଜଣାଇବ। ତାପରେ ବାପାଙ୍କ ପାଖରେ ଆଉ ଯଦି କେହି ଅନ୍ୟ ଗୁରୁଜନମାନେ ଥିବେ, ତେଣୁ ସେମାନଙ୍କ ପାଇଁ ମଧ୍ୟ ତୁମେ ବାର୍ତ୍ତା ପଠାଇବ ଯେ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ଆମେ ଏଠାରେ ସମସ୍ତେ ଭଲରେ ଅଛୁ। ଆଶା କରେ ଭଗବାନଙ୍କ କୃପାରୁ ଆପଣ ମଧ୍ୟ ସେଠାରେ ଭଲରେ ଥିବେ। ଯେଉଁଠାରେ ତୁମର ପୂଜନୀୟ ବାପା ଠିକ୍ ତୁମେ ସାରୁଛ, ତୁମେ ସେଇ ଠିକ୍ ତାରି ତଳ ତଳ ଲାଇନରୁ ଧାଡ଼ିରୁ କିମ୍ବା ଟିକେ ସାମାନ୍ୟ ଏପଟକୁ ଲେଖିଲେ ବି ହବ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ତୁମେ ଏଇ ପ୍ରଥମ ଅନୁଚ୍ଛେଦକୁ ଆରମ୍ଭ କରିବ। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ବା ସେକେଣ୍ଡ ପାରାଗ୍ରାଫରେ ତୁମେମାନେ ତୁମର ବିଦ୍ୟାଳୟରେ ତୁମେ କିପରି ଭାବରେ ପରୀକ୍ଷାରେ ଭଲ କରିଛ, ଆଉ ତୁମର ବିଦ୍ୟାଳୟରେ କିପରି ଭାବରେ କେଉଁ ଦିନଠୁ ଛୁଟି ହେଲା, ତୁମର ପୁସ୍ତକ ବିକ୍ରି କେବେ ହେଲା, ତୁମର ଯାହା ସବୁ ତୁମର ଆବଶ୍ୟକତା ଅଛି, ସେ ବିଷୟରେ ତୁମେ ଦ୍ୱିତୀୟ ପାରାଗ୍ରାଫରେ ତୁମେମାନେ ଲେଖିବ। ଗୋଟିଏ ଜିନିଷ ମନେ ରଖ ପିଲାମାନେ, ଯେତେବେଳେ ପ୍ରଥମ ପାରାଗ୍ରାଫରୁ ତୁମେ ଦ୍ୱିତୀୟ ପାରାଗ୍ରାଫକୁ ଆସିବ ବା ଦ୍ୱିତୀୟ ଅନୁଚ୍ଛେଦକୁ ଆସିବ, ତୁମେ ପାରାଗ୍ରାଫ ଆରମ୍ଭ କଲାବେଳେ ସବୁବେଳେ ମାର୍ଜିନରୁ ତୁମେ 2 ଆଙ୍ଗୁଳି ବା 3 ଆଙ୍ଗୁଳି ତୁମେ ଏଠାରେ ଛାଡ଼ିବ, କିନ୍ତୁ ତା ଉପରେ ମଧ୍ୟ ତୁମେ ଗାର ପକା ଖାତାରେ ଲେଖୁଛ, ଗୋଟିଏ ଲାଇନ୍ ଛାଡ଼ିଦେବ। କାହିଁକି ଗୋଟିଏ ଲାଇନ୍ ଛାଡ଼ିବ ବୋଲି ସେମିତି କୌଣସି ନିୟମ ନାହିଁ, କିନ୍ତୁ ଗୋଟିଏ ଲାଇନ୍ ଛାଡ଼ିଦେଲେ ତୁମର ପରିଷ୍କାର ଦେଖାଯିବ ଏବଂ ସୁନ୍ଦର ଦେଖାଯିବ ତୁମର ପତ୍ରଟି। ଦ୍ୱିତୀୟ ପାରାଗ୍ରାଫରେ ତୁମେ ତୁମର କାହିଁକି ତୁମର ଟଙ୍କା ଦରକାର, ସେ ବିଷୟ ତୁମେ ସବୁକିଛି ବର୍ଣ୍ଣନା କରିବ। ଏହା ଲେଖାଯାଇଛି, ତୁମମାନଙ୍କୁ ଏହା ଷ୍ଟଡି ମେଟେରିଆଲରେ ପଠାଯିବ। ତୁମେମାନେ ତାକୁ ପଢ଼ିକି ଭଲ ଭାବରେ ଲେଖିବ। ତାପରେ ତୁମେମାନେ ତୃତୀୟ ପାରାଗ୍ରାଫ ଠିକ୍ ସେଇଭଳି ଭାବରେ ଲେଖିବ। ମାର୍ଜିନରୁ 2 ଆଙ୍ଗୁଳି ବା 3 ଆଙ୍ଗୁଳି ଛାଡ଼ି ତୁମେ ତୃତୀୟ ପାରାଗ୍ରାଫ ଆରମ୍ଭ କରିବ। ସେଠାରେ ତୁମେ ବାପାଙ୍କୁ ତାଙ୍କ ଦେହ ପା ଭଲ ମନ୍ଦ ସବୁ ଜଗି ଯେମିତି ସେ ଚଳିବେ, ସେଥିପାଇଁ ତାଙ୍କୁ ତୁମେ ଲେଖିବ ଏବଂ ତାପରେ ତୁମେ ପୁଣି ଲେଖିବ ଯେ ତୁମ ଚିଠି ପାଇକରି ସିଏ ଯେମିତି ଚିଠି ଦେବେ ଏବଂ ଶେଷରେ ଇତି। ଏଇଭଳି ଭାବରେ ଡାହାଣ ପଟରେ ଯୋଉଠି ଚିଠି ସରିଲା ତମର, ତାର ଠିକ ଏଇ ଡାହାଣ ପଟରେ ତୁମେ ଇତି ଲେଖି ଦୁଇ ପଟେ ଏଇଭଳି ଚିହ୍ନ ଦେଇକି ତୁମେ ଲେଖିବ ଆପଣଙ୍କର ଗେହ୍ଲା ଝିଅ ବା ପୁଅ ଲେଖିକି ତୁମେ ଏଇଠି ନିଜର ନାମ ଲେଖିବ। ତୁମେ ଘରେ ତୁମକୁ ଯାହା ଡାକନ୍ତି, ତୁମେ ସେଇ ନାମ ହିଁ ଲେଖିବ। ପିଲାମାନେ, ଚିଠି ଲେଖି ସାରିଲା ପରେ ତମେ ତା ତଳକୁ ଠିକଣା ଲେଖିବ। ଠିକଣା କିପରି ଭାବରେ ଲେଖିବ, ପିଲାମାନେ, ତୁମେ ଭଲ ଭାବରେ ମନେ ରଖ ଏବଂ ବୁଝି ନିଅ। ସବୁବେଳେ ବାମ ପଟରେ ଲେଖିବ ପ୍ରେରକ। ପ୍ରେରକ ମାନେ ଯିଏ ଚିଠି ପଠାଉଛି। ତୁମେ ଚିଠି ପଠାଉଛ, ତେଣୁ ତୁମର ଠିକଣା ତୁମେ ଏଇପଟେ ଲେଖିବ ପ୍ରେରକ। ଗ୍ରାହକ। ଗ୍ରାହକ ମାନେ ଯିଏ ଚିଠି ପାଇବେ। ଚିଠି ତୁମ ବାପା ପାଇବେ, ତେଣୁ ତାଙ୍କ ନାମ ଆଉ ଠିକଣା ତୁମେ ଏପଟେ ଡାହାଣ ପଟେ ଲେଖିବ। ଏପଟେ ଏଇଠି ଠିକଣା ଲେଖିଲ, ଏପଟେ ପ୍ରେରକ, ଏପଟେ ଗ୍ରାହକ। ଏଇଠି ଡାହାଣ ପଟର ଏଇ ଜାଗାରେ ତୁମେ ଏଇଠି ଠିକ ତୁମେ ଟିକଟ ଏଇଠି ଆମର ଲଗା ହୁଏ, ତେଣୁ ତୁମେ ଏଇଠି ଟିକଟ ବୋଲି ଲେଖିବ। ଏମିତି ଗୋଟେ ବକ୍ସ ବା ବାକ୍ସ ବନେଇକି ତୁମେ ଏଇଠି ଟିକଟ ବୋଲି ଲେଖିବ। ପ୍ରେରକ ଦେଖିବା। ପ୍ରେରକ ମାନେ ତୁମେ ନିଜେ, ତୁମେ ଚିଠି ପଠାଉଛ। ତୁମର ଏଇଠି ତୁମେ ପୁରା ନାଁ ଲେଖିବ, ପୂର୍ଣ୍ଣ ନାମ ତୁମେ ଏଠାରେ ଲେଖିବ। ତୁମେ ହେଉଛ ଛୋଟ ପିଲା, ତୁମେ ଅନ୍ୟ କାହାର କେୟାର ଅଫରେ ବା ମାର୍ଫତରେ ଅଛ, ତେଣୁ ଏଠାରେ ତୁମ ମା କିମ୍ବା ଅନ୍ୟ କୌଣସି ଗୁରୁଜନଙ୍କ ନାଁ ତମେ ଲେଖିବ। ମନେ ରଖ, ଆଗ ତୁମ ନାମ, ତାପରେ ମାର୍ଫତରେ ତୁମ ମାଙ୍କ ନାମ ବା ଅନ୍ୟ କୌଣସି ଗୁରୁଜନଙ୍କ ପୁରା ନାମ ଲେଖିବ। ତାପରେ ଏଠାରେ ଘର ନମ୍ବର ଦେଇ ଦିଆଯାଇଛି, କିନ୍ତୁ ତୁମେ ତୁମର ଘର ନମ୍ବର ଏଠାରେ ଲେଖିବ। ଏଠାରେ ଯେମିତି ଜି 18 ପ୍ରଧାନପାଲି ଲେଖାଯାଇଛି, ତୁମେ ସେମିତି ତୁମର ଘର ନାଁ ଏବଂ ତୁମର ଯୋଉ ଜାଗାରେ ତୁମ ଘର, ସେକ୍ଟର 6 କି ସେକ୍ଟର 15 କି ଛେଣ୍ଟ କଲୋନୀ, ଯୋଉଠି ତୁମ ଘର ଲେଖିକି ତୁମେ ଲେଖିବ। ତାପରେ ତୁମ ଘରଟି କେଉଁ ପୋଷ୍ଟ ଅଫିସ ଅଧୀନରେ ଅଛି, ସେଇ ପୋଷ୍ଟ ଅଫିସର ନାଁ ଘର ନମ୍ବର ତଳକୁ ଲେଖିବ। ପୋ ଅ ମାନେ ପୋଷ୍ଟ ଅଫିସ। ପ୍ରଧାନପାଲି ପୋଷ୍ଟ ଛେଣ୍ଟ ପୋଷ୍ଟ ଅଫିସରେ, ତେଣୁ ଏଠି ଛେଣ୍ଟ ପୋଷ୍ଟ ଅଫିସ ଲେଖା ହେଇଛି। ତୁମେ ତୁମ ପୋଷ୍ଟ ଅଫିସର ନାଁ ଲେଖିବ। ତାପରେ ସ୍ଥାନ ଲେଖିବ। ଯେମିତି ଏଠାରେ ଲେଖାଗଲା ଛେଣ୍ଟ କଲୋନୀ ରାଉରକେଲା, ସେମିତି ତୁମେ କୋଏଲନଗର ରାଉରକେଲା ବା ସେକ୍ଟର 6 ରାଉରକେଲା ତାକୁ ଲେଖିବ। ତାପରେ ତୁମ ଅଞ୍ଚଳର ପିନ୍ କୋଡକୁ ତୁମେ ଏଠାରେ ଲେଖିବ। ସେମିତି ଗ୍ରାହକ ପଟେ କ'ଣ ଲେଖିବା? ଗ୍ରାହକ ଯିଏ ଚିଠି ପାଇବେ, ବାପା ଚିଠି ପାଇବେ, ବାପାଙ୍କର ପୁରା ନାଁକୁ ତୁମେ ଏଠାରେ ଲେଖିବ, ତୁମ ବାପାଙ୍କ ପୁରା ନାଁକୁ। ତାପରେ ତୁମେ ଯେକୌଣସି ଗୋଟେ ଘର ନମ୍ବର ଦବ। ସମସ୍ତଙ୍କ ବାପା ତ ଘର ବାହାରେ ରହୁନାହାନ୍ତି, ତୁମ ବାପା ତୁମ ସାଙ୍ଗରେ ଘରେ ମଧ୍ୟ ରହୁଛନ୍ତି। କେବଳ ଚିଠି ଲେଖିବା ପାଇଁ ତୁମେ ଏଠାରେ ଲେଖିବ, ତେଣୁ ଯେକୌଣସି ଗୋଟିଏ ଘର ନମ୍ବର ଦବ, ଯେକୌଣସି ଗୋଟେ ପୋଷ୍ଟ ଅଫିସର ନାଁ ଦବ ତମେ, ଆଉ ସେଇ ପୋଷ୍ଟ ଅଫିସଟି କେଉଁ ସ୍ଥାନରେ, ସେଇ ସ୍ଥାନର ନାଁ ଲେଖିବ ଏବଂ ଗୋଟେ କଲୋନୀର ବା ଯେକୌଣସି ଗୋଟେ ସାହିର ନାଁ ଲେଖିକି ସେଇଠି ଯେଉଁ ସ୍ଥାନରେ, ସେଇ ସ୍ଥାନର ନାଁ ଲେଖିବ। ଯେମିତିକି ଏଠାରେ ଲେଖାଗଲା ପୋଷ୍ଟ ଅଫିସ ଟଙ୍କପାଣି, ସେଇ ସ୍ଥାନର ନାଁ ବି ଟଙ୍କପାଣି। ଆଉ ସେଇ ଟଙ୍କପାଣି ସ୍ଥାନଟି ପୁଣି କୋଉ ସହର ବା ଗାଁରେ ଅଛି ନା ଭୁବନେଶ୍ୱର ସହରରେ ଅଛି। ତେଣୁ ଘର ନମ୍ବର, ପୋଷ୍ଟ ଅଫିସ, ସ୍ଥାନ ଲେଖିଲା ପରେ ତାପରେ ସେହି ଅଞ୍ଚଳର ପିନ୍ ତୁମେ ମାନେ ଲେଖିଦେବ। ମନେ ରଖ, ପିନ୍ଟି ସବୁବେଳେ ଛଅଟି ନମ୍ବର ବା ଛଅଟି ଅଙ୍କ ବିଶିଷ୍ଟ ହେଇଥିବା ଉଚିତ। ୟାକୁ ଲେଖି ସାରିଲା ପରେ ତୁମେମାନେ ଠିକ୍ ଏଇଭଳି ଭାବରେ ତୁମ ବିଦ୍ୟାଳୟରେ ଶ୍ରୀପଞ୍ଚମୀ କିପରି କଟାଇଲ, ତାହା ବର୍ଣ୍ଣନା କରିକି ତୁମ ସାଙ୍ଗ ନିକଟକୁ ପତ୍ର ଲେଖିବ। ଧନ୍ୟବାଦ ପିଲାମାନେ। ହରିଓମ।